ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଘରକୁ ଯାଉଛୁ, ଆଉ ଦିଶାକୁ ଛାଡ଼ ଦେଇ ଆସିବୁ, ସ୍କୁଲ ଖୋଲିଯିବ। ସେଥିପାଇଁ ତାର ତ ଯିବାକୁ ଇଚ୍ଛା ନଥିଲା, ତଥାପି ନେଇକି ଛାଡ଼ ଦେଇ ଆସିବୁ। ଆଉ ରଜ ମାନିକି ଏକାଥରେ ଆସିବୁ। ତ ଆମେ ବର୍ତ୍ତମାନ ବାହାରି ସାରିଲୁଣି, ଦେଖନ୍ତୁ। ଆଉ ଦିଶାକୁ ପଚାରିବା, ସିଏ ଆଜି ଘରକୁ ଅଛି। ଦିଶା, ମୋତେ ଚାହୁଁ, କୁଆଡ଼େ ଯାଉଛୁ? ଘରକୁ। ଆଉ କେବେ ଆସିବ? ଆଉ ସ୍କୁଲ ଛୁଟି ହେଲେ ଆସିବ। ଏଇ ଦେଖନ୍ତୁ, ଆମର ବ୍ୟାଗ୍ ସବୁ ବନ୍ଧା ଚାଲିଛି, ଆଉ ବାହାରି ସାରିଲୁଣି, ଯିବୁ। ଆଉ କ'ଣ କହିବୁ ମା? ଆଉ କିଛି ନିଅ, ଘରେ ଗଲେ କଥା ହେବ ନା। ଆଉ ଟିକେ ହାଇ ଫ୍ରେଣ୍ଡସ୍ ତ କହିଲୁନି ମା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଶା ଫୁଲ୍ ରେଡ଼ି, ଖରା ହେଉଛି ବୋଲି ତାର ଗ୍ଲାସ୍ ପିନ୍ଧି ପକେଇଛି। ତ ଯିବା ମା, ଯିବା। ହଉ ଠିକ୍ ଅଛି, ବାପା ମା କଥା ମନେ ପଡ଼ିଲାନି ନା ମା? ଆଉ କାହା କଥା ମନେ ପଡ଼ୁଛି? ମାମାଇଁ କଥା। ଆଉ ଅଜା ଆଈ, ସିଏ ବର୍ତ୍ତମାନ ଯିବ ତା ମାମୁଁ ଘର, ମାନେ ଆମ ଘରକୁ ଯିବ। ତାପରେ ଆଜି ସେଠି ରହିକି କାଲି ତାଙ୍କ ଘରକୁ ଯିବେ ନା କି ମା? ବର୍ତ୍ତମାନ ଦିଶା ଘରକୁ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଜୁହାର ହେଉଛି। ଦେଖନ୍ତୁ, ଆଉ ରାସ୍ତାରେ ଛେଳି ଗୁଡ଼ା ଶୋଇଛନ୍ତି, ଛେଳି ମଧ୍ୟ ଶୋଇଛନ୍ତି, ଖରା ଯୋଗୁଁ ସେମାନେ ଛାଇରେ ଶୋଇଛନ୍ତି। ଆଉ ଟିକି ବି ରେଡ଼ି ହେଇଛି ବାପ ଘରକୁ ଯିବା ପାଇଁ। ଦେଖନ୍ତୁ, ଆସ ଯିବା। ବର୍ତ୍ତମାନ ଟିକିଲି ଘରକୁ ଯାଉଛନ୍ତି, ଜୁଆ ସମସ୍ତଙ୍କୁ ଜୁଆ ରହି ସାରିଛି। ବର୍ତ୍ତମାନ ଆମେ ଅଯୋଧ୍ୟା ପାଟଣା ପାଖରେ ଅଛୁ। ବର୍ତ୍ତମାନ ଏଠାରେ ବହୁତ ଖରା ହେଉଛି, ସେଥିପାଇଁ ଆମେ ଛାଇରେ ରଖି ଆଉ ଟିକିଲି ଆଉ ଦିଶା ମଧ୍ୟ ଏଠାରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପ୍ରବଳ ଖରା ହେଉଛି, ଛୁଆକୁ ବି ଗରମରେ ଭଲ ଲାଗୁନି, ଆଉ ପାଣି ପିଇବୁ ବୋଲି ଟିକେ କହିଲେ ଛାଇରେ ଛିଡ଼ା ହେଇଛି। ଟିକେ ଯିବା, ଆଉ କମ୍ ବାଟ ପହଞ୍ଚିଗଲା। ଏପଟେ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ମଝିରେ ଆମେ ଛିଡ଼ା ହେଇକି ରେଷ୍ଟ ନେଉଛେ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ପୁରା ବହୁତ ସୁନ୍ଦର ଦେଖାହେଉଛି, ଆଉ ପ୍ରବଳ ଖରା ମଧ୍ୟ ଦେଉଛି। ଦେଖନ୍ତୁ, ଗାଡ଼ିରେ ପୁରା ସବୁ ଜିନିଷ ପତ୍ର ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ଦିଶା ଆଉ କ'ଣ ଖାଇବ ଆଗକୁ ଗଲେ ମାଜା? ଥଣ୍ଡା ଖାଲି ପିଇକି ଆସିଛି, ଆମେ ଶାଗ ଆଣିଥିଲେ ସେଟା ପୁରା ତରକାରୀ ହେଇଯାଇଥିବ, ସିଝି ଯାଇଥିବ ଗରମ। ଶାଗ କଙ୍କଡ଼ା ତ ସବୁ ପୁରା ମରିଯାଇଛନ୍ତି ବୋଧେ, କଙ୍କଡ଼ା ବ୍ୟାକ୍ର। ଗୁଡ଼ ଆଫ୍ଟରନୁନ୍, ଆମେ ବର୍ତ୍ତମାନ ଖରା ଖରା ପହଞ୍ଚିଲୁ। ମା ଏବେ ଛେଳି ନେଇକି ଆସିକି, ସିଏ ମଧ୍ୟ ଖରାରେ ଆସିକି ବସିଥିଲେ, ଘର କେହି ନାହାନ୍ତି, ନାନୀ ଭାଇ ଏକା ସବୁ ଯାଇଛନ୍ତି, ପଞ୍ଚଲିଙ୍ଗେଶ୍ୱର ଯାଇଛନ୍ତି, ଆସିନାହାନ୍ତି। ମା ପାଣି ଦେଉଛନ୍ତି ଏବେ ଆମକୁ, ବହୁତ ଜୋରରେ ଶୋଷ ହେଲାଣି ଖରାରେ। ଆସିଲ ଝିଅ କହୁଛି, ଆମେ ଖରାରେ ଥକିକି ଆସିଲୁ ପୁରା। ଏଇଠି ଦେଖନ୍ତୁ, ଆମେ ଯାହା ଆଣିଥିଲୁ ସବୁ ଖୋଲୁଛନ୍ତି, କଙ୍କଡ଼ା ଆଣିଥିଲୁ। ଦେଖନ୍ତୁ, ମୋ ନାନୀ ଏବେ ପଞ୍ଚଲିଙ୍ଗେଶ୍ୱରରୁ ଯାଇଥିଲେ, ଏବେ ଆସିଲେ, ଆସିଲେ ବସିଛନ୍ତି।
आउ खरा रे समस्ते पूरा कोला पड़ जाई जंती एठी बापा भी एबे आसीले छुआ छुआ को धरसी ए देखु मो बड़ नानी सी भी जाईतिले पंचलिंगेश्वर आउ आसी की समस्ते बसछे घरे केई थिले नि आजि आमे समस्ते सांगर पछिलु नाने मा आगे छै नै के आसीले तापरे आमे आसीलु तापरे नानी एक आसीले तापरे भाई जे जी खोरा रे पूरा झाउली पड़ी छथि पछि छथि आउ वर्तमान बापा आसीले कुआडे जाईतिले बापा आसीले आउ पहुँचले सर पाहाड़ चढ़ी पारिथिल त तू आम परिवार सब अच्छा केवल मोर भाईटे ना सी आसब कल के आसब आज आज आसे सी आज आसिले आपण मानक निहाती देखेबू कहल बाधे पहुँचल सब कौन पाई जाइ थिलु कौन देखिलु ठाकुर दर्शन नै जाइ थिलु दर्शन करलु ना के मु भाभी जे बुली पड़ी होलो जाइ थिलि एते पाहु छु को जाइ छि प्रमाण दे ना फटो दे गेस पुरा हां पेटे खाइ के जाइ थिलु हो कष्ट को असर दे थिले आउ नानी तू नानी को मो नानी पूरा उपवास रही कि धीरे धीरे कथा हो नानी स्कूल खुली जीव से बुलाबूली कर छेली बंधाई आउ सेठी ए खोरा नानी केते ये आमे जते आसीले एते जुल खोरा आले एबे देखले खोरा आउनी आज तथापि टिके मा पई चप्पल आनथिलु हे भाई बने त फ्रेंड्स देखंतु नानी के जाईथिले पंचलिंगेश्वर आउ भोग एबे करचंती भोग देउचंती मांकू भोग रेडी हाथ उठेल चीनी मीठा टे माँ भी सही ही बस चंते ये भांगी बने लो मु चपलो चमचू है माँ तो जाक को धरो नानी ठीक है ना भूखो पा धरो ये पकड़ो बिरयान जो खो रहे थे हाय फ्रेंड्स वर्तमान आम खाइबा स्टार्ट हो गला आसिक आम शिके खाऊ माँ बस बड़ नानी एटा मो भात मो नानी मु भी देख पखाड़ कौन कह भजा कलरा आउ कलम शाग आम शाशुघर शाग।